ନମସ୍କାର ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀକୁ ମୋର ପ୍ରଣାମ। ମୁଁ ଚିନୁ, ଅନାଥ ଆଶ୍ରମ, କାକଟପୁର ରାମ ମନ୍ଦିର ପଥର ପାଖରୁ ଆପଣମାନଙ୍କୁ ଆଜି ଗୋଟେ ଭଲ କଥା କହିବି ଆଉ ଭଲ କଥା ଆପଣଙ୍କ ପାଖରେ ନେଇକରି ପହଞ୍ଚେଇବି। ବହୁତ ଗୁପ୍ତରେ ଲୁଚି ଯାଉଛି ଏ କଳାମାନଙ୍କର, କଳାକାରକ କାଣ୍ଡମା, ଆଉ ବହୁତ କଥା ଲୁଚି ଯାଉଛି ଏ ମାଲିକଙ୍କର ଅହମିକା, ଗର୍ବ, କଳାଧନର ଭିତ୍ତିରି ରହସ୍ୟ। କାଲି ଗୋଟେ ମୁଁ ନ୍ୟୁଜ୍ ଦେଖିଲି, ଗୋଟେ ମାଲିକ କହୁଛନ୍ତି, ଆମ ମାନ ମାଲିକ ମାନଙ୍କ ନେଇ, ଆମ ମାନଙ୍କ ନେଇ କଳାକାର, କଳାକାର ନେଇ ଆମେ ନୁହଁ। କଳାକାର କେମିତି ହେବେ? ଆମେମାନେ ତ ପଇସା ରୋଜଗାର କରୁଛୁ, ପଇସା ଖର୍ଚ୍ଚ କରୁଛୁ, ଯାତ୍ରା ପାଟି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ। କଳାକାର ମାନେ ଆସୁଛନ୍ତି, ଆମ ପାଖରେ ଗୋଟେ ଗୋଟେ କାଣା ମେଣ୍ଢା ଆଉ ପିନ୍ଧିଛି? ବଳଦ ଭଳି ବନ୍ଧା ହେଇଛନ୍ତି। ନାଇଁ ଆଜ୍ଞା, ଓଡ଼ିଶାବାସୀ କ୍ଷମା କରିବେ ମତେ। କଳାକାର ସରସ୍ୱତୀଙ୍କ ବରପୁତ୍ର, ତାଙ୍କ କଣ୍ଠରେ ବସିଛନ୍ତି ମା ଶାରଳାଙ୍କ ଆଶୀର୍ବାଦ। ସେ କଳାକାର ଯୁଗେ ଯୁଗେ କେଉଁ ଐତିହାସିକ ଥିଲେ, କେଉଁ କୃଷ୍ଣ କଳା ନେଇକି ରହିଥିଲେ, କେଉଁ ଦେବକୀ ମାନବୀ, କେଉଁ ଗାନ୍ଧାରୀ, କେଉଁ ଅପ୍ସରୀ ମାନଙ୍କ ନେଇ କଳା ରହିଛି। ସେ କୃଷ୍ଣଙ୍କ କଳା, ଶାରଳାଙ୍କ ଆଶୀର୍ବାଦ, ସରସ୍ୱତୀଙ୍କ କଣ୍ଠେ ବିଦ୍ୟା। ହେଲେ ଯେଉଁ ଅହମିକା ମାଲିକମାନଙ୍କର କଳା ଧନକୁ କୋଉଠି ଲୁଚେଇବା ପାଇଁ ସେମାନେ ବ୍ୟାଙ୍କ ତାଙ୍କୁ ଇନକମ୍ ଟ୍ୟାକ୍ସ ଲାଗିବ, ବହୁତ ପଇସା ରହିଲେ ତାଙ୍କର କୋଉଠି ସେ ପଇସାକୁ ରଖିବେ? ସେ ପଇସାକୁ ରଖିପାରୁନାହାନ୍ତି। ସେ କଳା ପଇସା ଗୁଡ଼ାକ ଆଣି ସେ ସବୁ ବର୍ବାଦୀ ପଇସା, କଳା ପଇସା, ଅହମିକା, ଗର୍ବ, ପାପର ପଇସା, ଏ କଳାକାର ମାନଙ୍କୁ ମୋହରା ସଜେଇ ଏ ମାଲିକ ମାନେ ଗୋଟେ ଗୋଟେ ଯାତ୍ରା ପାର୍ଟିରୁ ପାଞ୍ଚ ପାଞ୍ଚଟା ଯାତ୍ରା ପାର୍ଟି କରିଛନ୍ତି। ଆଉ କହୁଛନ୍ତି ଗୋଟେ ଗୋଟେ ମାଲିକ, ଆମେମାନେ ଖୁସିରେ ଯାତ୍ରା ପାର୍ଟି କରିଛୁ। ଶୁଣନ୍ତୁ ନ୍ୟୁଜ୍ ସବୁ କ'ଣ କହୁଛନ୍ତି। ଆମେ ତିନି ତିନିଟା ପାର୍ଟି କରିଛୁ, ତିନି ତିନିଟା ପାର୍ଟିରେ ଲସ୍ କରିଛୁ, ଗୋଟେ ଖୁସି ଆମର। ଲସ୍ ସହିକିରି ଜମି ବିକି, ରାସ୍ତା ଦାଡ଼ ସେଠୁ ଏଠୁ ଏଠୁ ସବୁ ଜମି ବିକିରି ଆମେ ହେଉଛି କ'ଣ କରୁଛ? ଯାତ୍ରା ପାର୍ଟି କରିଛୁ। ଯାତ୍ରା ପାର୍ଟି ମାଲିକ ମାନେ, ତମମାନଙ୍କୁ ମୁଁ କ୍ଷମା ମାଗିବିନି, ହେଲେ ମୁଁ କହିବି, ଗ୍ୟାରେଣ୍ଟି ଦେଇ କହିବି, ତମେ ମାନଙ୍କର ଏତେ ପଇସା ଖର୍ଚ୍ଚ କରି ଲସ୍ ହଉଛ। ଯେତେବେଳେ ଧଉଳି ଗଣନାଟ୍ୟ କଳାକାର ମାନେ ଆକ୍ସିଡେଣ୍ଟରେ ସେଠି ମରିଗଲେ, କାହିଁ ସେ ସ୍ପଟ୍ ଉଠିକି ସ୍ପଟ୍ ଉପରକୁ ଆପଣଙ୍କର ଲସ୍ ସହିକିରି କେଉଁ କଳାକାର ପାଇଁ ତ ଗୋଟେ 100 ଟଙ୍କା ଦାନ କଲେନି, ସେଠି କାର୍ ନେଇ ପହଞ୍ଚିଲେନି। ଯେତେବେଳେ ସମ୍ବଲପୁର ଲରମ୍ବାରେ ଗୋଟେ ଟ୍ରକ୍ ଉପରେ ଗୋଟେ ବ୍ୟକ୍ତି, ଛୋଟ କଳାକାର ବସିଥିଲା, ଗୋଟେ ବଡ଼ ଗଛର ଡାଳ ବାଜି ସେ ପଡ଼ିକିରି ମରିଗଲା, ସେ କଳାକାର ପରିବାର ତ ତମେ ପହଞ୍ଚିନ କାହିଁକି? ସେ କଳାକାରକୁ ପୋଷ୍ଟମର୍ଟମ ବି କରେଇ ଦେଲନି। ତାପରେ ଏବେ ଯୋଉ ବିକୁ ସେଠ, ମହେନ୍ଦ୍ର ଦାସ ଭାଇନା ମରିଗଲେ ଯାତ୍ରା ଚାଲିଥିବା ହିସାବରେ, ହାର୍ଟ ରୋଗ, ହୃଦୟ ରୋଗରେ ସେ ମରିଗଲେ। ତାଙ୍କ ପରିବାର କେମିତି ଅଛନ୍ତି ଆପଣ ଯାଇଛନ୍ତି, ଦେଖିଛନ୍ତି ଥରେ? ସେ ନ୍ୟୁଜରେ କ'ଣ ଏବେ ଥରେ ଦଉଥିଲେ, ବହୁତ ଦୁଃଖରେ ସେମାନେ ଅଛନ୍ତି। କୋଉ କଳାକାର ମାନେ ତା ପାଖକୁ ଯାଇନାହାନ୍ତି, କୋଉ ଯାତ୍ରା ପାର୍ଟି ମାଲିକ ମାନେ ତାଙ୍କ ପାଖକୁ କେହି ଯାଇନାହାନ୍ତି। ତାଙ୍କ ପରିବାରର ଇଜ୍ଜତ କ'ଣ, ତାଙ୍କ ଦୁଃଖ କ'ଣ, ତାଙ୍କ ଶୋଷଣ କ'ଣ, ତାଙ୍କ ଅଭାବ କ'ଣ, କୋଉ କଳାକାର ମାନେ କେବେ ଦେଖିନାହାନ୍ତି। ଏ ଯୋଉ କଳାକାର ସଂଘମାନଙ୍କୁ ବି ମୁଁ କହିବି, ଗୋଟେ କଳାକାର ଯେତେବେଳେ ମରିଯାଉଛି, ଏ ଯୋଉ ହିରୋଇନ ମାନେ ସବୁ ଯାଇ ଏବେ ଭାରି ମାରୁଛନ୍ତି ବାହାଦୁରୀ, ଏ ହିରୋଇନଙ୍କ ସ୍ୱାମୀ ଏବେ ମ୍ୟାନେଜର, ଆଉ କେଇଟା ହିରୋଇନଙ୍କ ସ୍ୱାମୀ ଭିଲିଆନ, ଆଉ କେଇଟା ହିରୋଇନଙ୍କ ସ୍ୱାମୀ ଲିଡ୍ ରୋଲ ନେଇଛି, ଭାରି ଭାଷଣ ମାରୁଛନ୍ତି।